ମୋ ନାଁ ହେଲା ପ୍ରଭାକର କର। ମୁଁ ହେଉଛି କାଳୀ ସାଧକ ଜଣେ ବା କାଳୀ ପୂଜକ, ଦେବୀ ପୂଜକ ଜଣେ। ଆଜି ଆମର ଏ ବେଲବାହାଳି ଗ୍ରାମରେ 55 ବର୍ଷ ଦୀର୍ଘ ଧରି ଆମର ଏ କାଳୀ ପୂଜା ସେଇ ଆସୁଛି। ପ୍ରଥମତଃ ଆମର ଆଗେ କାଳୀ ପୂଜା ଦିନ ସନ୍ଧ୍ୟା ସମୟରେ ନଦୀକି ଯାଉ। ନଦୀରେ ସେଠି ପୂଜା କରିକି ଘଟ ନିମଜ୍ଜନ କରାଯାଏ। ମା କାଳୀଙ୍କୁ ସେଠି ଆରାଧନା କରାଯାଏ। ଆମର ନବଶକ୍ତି ଦେବୀଙ୍କୁ ଆମେ ନଈରୁ ନେଇକି ପୂଜା କରିକି ଆସୁ। ତାପରେ ଆମର ଘଟଯାତ୍ରା, ଜଳଯାତ୍ରା ଚାଲେ। ଜଳଯାତ୍ରା ବୁଲିକି ଗ୍ରାମ ପରିକ୍ରମା କରିଲା ପରେ ଆସିକି ମନ୍ଦିର ପ୍ରାଙ୍ଗଣରେ ମଙ୍ଗଳ ଅଧିବାସ କରାଯାଏ। ଅଧିବାସ କରା ପରେ ମନ୍ଦିର ଭିତରକୁ ଘଟ ସ୍ଥାପନ କରାଯାଏ। ତାପରେ ଆମର କୁଣ୍ଡମଣ୍ଡଳ ଇତ୍ୟାଦି ହେଇ ମାଆଙ୍କର ବିଧିମତ ପୂଜା ରାତ୍ରି ଶେଷ ପର୍ଯ୍ୟନ୍ତ ଆମର ପୂଜା ଚାଲେ। ଚଣ୍ଡୀପାଠ ହୁଏ, ମାଆଙ୍କର ଜୀବନ ନ୍ୟାସ, ପ୍ରାଣ ପ୍ରତିଷ୍ଠା ଇତ୍ୟାଦି ନ୍ୟାସ ଗୁଡ଼ିକ ସବୁ ହେଇ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ତାପରେ ଆମର 3 ଦିନ ବ୍ୟାପୀ ମାଆଙ୍କର ପୂଜା ଚାଲେ। 5 ଦିନ ବ୍ୟାପୀ ଆମର ପୂର୍ଣ୍ଣାହୁତି ହୁଏ। 5 ଦିନ ପରେ ପୂର୍ଣ୍ଣାହୁତି ପରେ ବହୁତ ଭକ୍ତମାନେ ଏଠି ଏକାଠି ହୁଅନ୍ତି। ପ୍ରାୟ ଏଠି 5ଟା ପଞ୍ଚାୟତର ଲୋକ ବା ଅନ୍ୟାନ୍ୟ ସ୍ଥାନରୁ ବହୁତ ଲୋକ ଏଠିକି ଆସନ୍ତି, ଯାତ୍ରୀମାନେ ଆସନ୍ତି। ଯିଏ ଯାହା ମାଆଙ୍କୁ ମାନସିକ କରିକି ପୂଜା ଆରାଧନା କରେ, ସେମାନଙ୍କର ମନୋକାମନା ପୂର୍ଣ୍ଣ ହୁଏ। ଏଇଭଳି ଆମର ଉତ୍ସବ ଚାଲେ। ଏଠି ଆମର ମୀନା ବଜାର ବି ହୁଏ ଏଠି 8 ଦିନ। ତାପରେ ନାଚ, ଆମର ଯାତ୍ରା ଏଠି କରାଯାଏ 5 ରାତି। ଏଇଭଳି ଅନୁଷ୍ଠାନ ଆମର ଏଠି ମାଆଙ୍କର ଅନୁଷ୍ଠାନିତ ହେଇକି ଚାଲି ଚାଲୁଅଛି। 55 ବର୍ଷ ହେଇଗଲା। ୟାପରେ ମାଆଙ୍କର ଗତି କ'ଣ ହେବ, ମାଆଙ୍କର କ'ଣ ଦୟା ହେବ, ୟାଠୁ ଅଧିକା ବଢ଼ିବ କି କମିବ, ତା ବି ଆମେ କେହି କହିପାରିବା ନାହିଁ। ଏ କରୁଣାମୟୀ, ତାଙ୍କ ଶକ୍ତି, ତାଙ୍କ ଆଶୀର୍ବାଦ, ତାଙ୍କ କୃପାରେ ଯାହାକି କିଛି ଚାଲିଛି। ନମସ୍କାର, ମୁଁ ତାପସ କୁମାର ଜେନା, କାଳୀ କମିଟିର ସଭାପତି ଅଛି। ଆମର ଇଏ 55 ବର୍ଷ, ଏଇ ବର୍ଷକୁ ଆମର 55 ବର୍ଷ ହେଇଗଲା ମା କାଳୀଙ୍କର ପୂଜା। ଆମ ଜେଜ ଅମଳରୁ ଇଏ ଆରମ୍ଭ ହୋଇଯାଇଛି। ଏ ବର୍ଷ ଦାନା ପାଇଁ ତ ବହୁତ ବାଧାବିଘ୍ନ ଆସିଛି, ହେଲେ ବି ଫିର୍ ବି ଆମେ ପାରିପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଆମର ଯେମିତି ମୀନା ବଜାର ହଉ, ଆମର ଦୋଳି, ବିଭିନ୍ନ ପ୍ରକାର ଦୋଳି ହଉ କିମ୍ବା ଆମର ସାଂସ୍କୃତିକ ପ୍ରୋଗ୍ରାମ୍ ଯାହା ବି ରହୁଛି, ଆଧୁନିକ ପ୍ରୋଗ୍ରାମ୍ ରହୁଛି, ଦୁଇ ଦୁଇଟି ଅପରା ପାର୍ଟି ଆମ କାଳୀ ପୂଜା କମିଟି କରୁଛି, ଯାହାକି ଆମର ଇଏ ବିଗତ ବହୁତ ଦିନର ପ୍ରୟାସ ହେଲେ ଆଜି ସଫଳ ହେଇଛୁ ଆମେ କମ୍ପ୍ଲିଟ୍ କରିବାରେ ପୂଜାର ପ୍ରୋସେସ୍। ଆଜି ମାଆଙ୍କର କଳସ ଶୋଭାଯାତ୍ରା ସାରିକି ଆମେ ବର୍ତ୍ତମାନ ପହଞ୍ଚିଛୁ। ମାଆଙ୍କର ପୂଜା ଆଜି ରାତି 9 ଘଟିକାଠୁ ଷ୍ଟାର୍ଟ ହେଇଯିବ।